ଆମେ ରାତି 12ଟାରେ ଯାହାକେ ଡାକିଲେ ବି ଆଜି ବୋରିଆ ପଞ୍ଚାୟତରେ ଯିଏ ପହଞ୍ଚି ସେଟା ହଉଛେ ଲାବନ୍ୟ ସ୍ୱାଇଁ ଆଉ ପଞ୍ଚାୟତ ସାରାରେ ବି ଯେନ୍ମାନେ ଭୋଟର୍ ବି ଅଛନ୍ ସେମାନେ ସବୁ ଲୋକ୍ ଚାହୁଁଛନ୍ ଯେ ଆରୁ ଲାବନ୍ୟ ସ୍ୱାଇଁ ଦେଲେ ଭଲ ଭଲ ହେବା। ସବୁ ଆମର ଗାଁରେ ଯେନ୍ତା ଯେନ୍ କ୍ଲବ୍ ଘର ନାହିଁ ନା କ୍ଲବ୍ ଘର ଲାଗି ବି ସେ ଆଗରୁ ଆଣିଛନ୍, ଯେନ୍ଟାକି ଟିଚର୍ ଲାନେ ଦେଇଛନ୍, ଖଜୁରପଡ଼ା ନେଇ ଦେଇଛନ୍, ବୁରିଆ ନେଇ ଦେଇଛନ୍, ଏନ୍ତା ସବୁ କାମ ନେଉଛନ୍। ଆର୍ ଯେତେବେଲେ ଥାନାକେ ଡାକିଲେ ବି ଲୋକର ଅସୁବିଧା ପଡ଼୍ବା କି ମେଡ଼ିକାଲ କାମ ହେଲା ସାଙ୍ଗେ ସାଙ୍ଗେ ଡାକିଲେ 12 ବଜେ ପହଞ୍ଚୁଛନ୍। ସେଥିଲାଗି ଲାବନ୍ୟ ସ୍ୱାଇଁକେ ବହୁତ ଭୋଟ ନେ ଜିତିବ ବୋଲିକରି ମୋର ଆଶା ବିଶ୍ୱାସ। ଗାଁର ତ ଯେତେ ବି ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ସମସ୍ତେ ଉଠିଛନ୍ତି, ଆଉ ସମସ୍ତଙ୍କୁ ଜଣା କ'ଣ ପରିସ୍ଥିତି ଗାଁର, କେଉଁଟା ସୁବିଧା କେଉଁଟା ଅସୁବିଧା ସେସବୁ ସମସ୍ତଙ୍କୁ ଜଣା। ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ଆମର ଯେତେବେଳେ ନିର୍ବାଚନ ଆସିଛି ସେତେବେଳେ ପ୍ରଶାସନ ଜାଣୁ କି ନ ଜାଣୁ ଏଠି ତଳ ସ୍ତରରେ ମଦ ମାଂସ ଆଉ ପଇସାର ତା'ର କାରବାର ହେଉଛି। ଯେଉଁ କ୍ୟାଣ୍ଡିଡେଟ୍ ଗୋଟେ ନିଷ୍ଠାରେ ବି ଉଠିବ ତାକୁ ବାଧ୍ୟ ହେବା ପାଇଁ ପଡ଼ୁଛି, ଏ ଜିନିଷଟା ଦେଲେ ହିଁ ଗୋଟେ ଭୋଟ ଆସିବ ନା ନାହିଁ। ତାପରେ ଯେତେବେଳେ ସେ ଖର୍ଚ୍ଚା କରୁଛି, ଯେତେବେଳେ ତା ଇଲେକ୍ସନ୍ ଜିତି ବି ଯାଉଛି, ତାପରେ ସେ ରିକଭର ପାଇଁ ସେଥିପାଇଁ ଲାଗୁଛି, ସେଟା ହେଉଛି ମେନ୍ ପ୍ରୋବ୍ଲେମ୍। ପବ୍ଲିକରୁ ପ୍ରୋବ୍ଲେମ୍ଟା ବାହାରୁଛି, ଯାହାର ଇଣ୍ଟେନସନ୍ ବି ଥିବ ସେ ବାଧ୍ୟ ହେଇକି ଖାଇ ବସୁଛି ସେଟା। ସେଥିପାଇଁ ପ୍ରଥମେ ପବ୍ଲିକକୁ ଜାଗରଣ କରିବା ପାଇଁ ସରକାରକୁ ଚେଷ୍ଟା କରିବାକୁ ପଡ଼ିବ। ଆମେ ଚାହୁଁଛୁ ଲୋକ ସଚେତନ ହୁଅନ୍ତୁ, ଆଉ ଆମ ଯେଉଁ କ୍ୟାଣ୍ଡିଡେଟ୍ଟା ଆମ ଲାବନ୍ୟ ସ୍ୱାଇଁ ଦା ଯେଉଁ ଉଠିଛନ୍ତି, ଆମେ ସେ ପ୍ରଥମେ ଉଠିଛନ୍ତି ଏଠି ପ୍ରଥମଥର ପାଇଁ, ସମସ୍ତଙ୍କ ଲୋକଙ୍କ ଅସୁବିଧାରେ ସେ ଛିଡ଼ା ହେବେ। ଆଜି ଗାଁରେ ଛିଡ଼ା ହେଉଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ସେ ଜିତିଲେ ଛିଡ଼ା ହେବେ ବୋଲି ଆଶା କରୁଛୁ ସେମାନେ, ଆଉ ସେଇ ହିସାବରେ ଆମେ ତାଙ୍କୁ ସପୋର୍ଟ ବି କରୁଛୁ। ମୋ ନାଁ ହେଲା ନାବନ୍ୟ କୁମାର ସ୍ୱାଇଁ, ଗ୍ରାମ ପଞ୍ଚାୟତଟା ବୋରିଆ। ମୋ ମୁଦା ହେଉଛି ବୋରିଆ ଗ୍ରାମ ପଞ୍ଚାୟତର ଆଜି ଘର ପର୍ଯ୍ୟନ୍ତ ଯେତେ ବି ତମେ ସମିତି ସଭ୍ୟ ଚାଲିଗଲେଣି, ଏ ଗଲାଥର ତ ଟୋଟାଲି ସାର୍ ସମିତି ସଭ୍ୟ ଫୋନ୍ଟା ନିଲ୍, ଏ ବର୍ଷ ଲାଷ୍ଟ ଆଡ଼କୁ କିଛି ଫୋନ୍ଟା ଆସିଛି ସେଟା ବି ଆମ ସମିତି ସଭ୍ୟ କରିପାରିଲେନି, ତମେ ସେଟା ଚେୟାରମ୍ୟାନ୍ ନିଜେ କରିଛନ୍ତି। ତମେ ଇଲେକ୍ସନ୍ ପାଇଁ ଯେହେତୁ ସେ ତମେ ଏ ପଞ୍ଚାୟତରେ ନିଷ୍ପତ୍ତି ନେଇଛନ୍ତି ଛିଡ଼ା ପାଇଁ ବୋଲି ଲାଷ୍ଟ କାମ ଦେଇଛି, ବିକାଶ ଟୋଟାଲି ନିଲ୍, 5 ବର୍ଷ ପୁରିଗଲା ବିକାଶ ନାହିଁ, ଲାଷ୍ଟ ଆଡ଼ୁ କିଛିଟା କାମଟା ହେଇଛି। ଆର୍ ମୋର ତାମାନେ ଇଚ୍ଛା ଅଛି ଏଇ ଗ୍ରାମ ପଞ୍ଚାୟତର ମୁଁ ଯେତେବେଳେ ସମିତି ସଭ୍ୟ ଜିତିକି ଆସିବି, ପ୍ରତି ରାସ୍ତାଘାଟ ଲୋକ ଯେଉଁ ଭତ୍ତା ପାଇବା ପାଇଁ ଟଙ୍କା ନେଉଛନ୍ତି, ମାନେ ସେଠୁ ବଞ୍ଚିତ କରିବା ପାଇଁ, ଇନ୍ଦିରା ଆବାସ ପାଇଁ ଯେଉଁ ଟଙ୍କା ନେଉଛନ୍ତି ସେଠୁ ବଞ୍ଚିତ କରିବା ପାଇଁ ମୁଁ ଆଜି ଏହି ପ୍ରୟାସ ଜାରି ରଖି ସମିତି ସଭ୍ୟ ଛିଡ଼ା ହେଇଛି। ସାର୍ ସାମୂହିକ ମୁଁ ତାମାନେ କ'ଣ ସାର୍, ଆମ ଗାଁରେ ଆଜି ମୁଁ ଦୁଇ ଆଖିରେ ଦେଖୁଛି ଯେଉଁମାନେ ଘର ପାଇବା ଯୋଗ୍ୟ ସେମାନେ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ଘର ପାଇନାହାନ୍ତି। ଜଣେ ଜଣେ ଲୋକ 3 ଥର ହେଲାଣି, ଗୋଟିଏ ଘର 3 ଜଣ ମଧ୍ୟ ପାଇଛନ୍ତି, ଜଣେ ଜଣେ 3 ଥର ବି ପାଇଛନ୍ତି। ମୁଁ ଦେଖି ମୋ ଦୁଃଖ ଲାଗୁଛି, ଏଭଳିଆ ହେବା କଥା ନୁହଁ, ଟଙ୍କା ନେଉଛନ୍ତି ଏମାନେ ଘର ଦେଉଛନ୍ତି, ଏ ଜିନିଷ ପ୍ରଥମ ବନ୍ଦ କରିବି। ମୁଁ ଆସିଲା କହିବି ମୁଁ ଭାଇ ତୁମର ସେବାରେ ସବୁଦିନ ଅଛି, ସବୁଦିନ ସେବା କରିବି, ଆଗରୁ ବି କରିଛି ସାର୍, ପ୍ରତ୍ୟେକ ଯାହାର କାମ ମେଡ଼ିକାଲ କାମ ପଡ଼ିଲେ, ଥାନା ପୋଲିସ କାମ ପଡ଼ିଲେ, ଯାହାର ସୁବିଧା ଅସୁବିଧାରେ ମୁଁ ଯେତେବେଳେ ଡାକିଲେ ବି ଯାଇକି କାମ କରିଛି, ଆଉ ଅନୁରୋଧ କରୁଛି ଭାଇ କାମ କରିଛି ବି, ଆଉ ଥରେ ଜିତିଲେ ବି କାମ କରିବି। ଆର୍ ମୁଁ ତାଲାଚାବି ଚିହ୍ନରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି, ଆପଣ ମୋତେ ଥରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଯୋଗ୍ୟ କରନ୍ତୁ, ଆପଣଙ୍କ ସେବା ରହିବି ବୋଲି ଅନୁରୋଧ କରୁଛି।